ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ସ୍ୱାଗତ। ପ୍ରତ୍ୟେକ ଦିନ ଭଳି ଆଜି ବି ମଧ୍ୟ କିଛି ଲେସନ୍ ପ୍ଲାନ୍ କରିକି ଆଣିଛି। ଶିଶୁ ବାଟିକା 3, ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀର ଗଣିତ ଏବଂ ଭାଷା ଲେସନ୍ ପ୍ଲାନ୍ ଉପରେ। ଯଦି ଆପଣମାନଙ୍କୁ ଭଲ ଲାଗେ, ଦୟାକରିକି ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବେ, ଯାହାଫଳରେ କି ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ଏହା ହେଉଛି ଶୁକ୍ରବାର ଦିନର ଲେସନ୍ ପ୍ଲାନ୍ଟି, 25/7ର। ଶ୍ରେଣୀ ହେଉଛି ଶିଶୁ ବାଟିକା 3। ବିକାଶର ଦିଗ ହେଉଛି ବୌଦ୍ଧିକ ବିକାଶ। ୟେଲୋ କୋଡ଼୍ ନେଇଛି C8.4। Competitive ନେଇଛି 9 ମଧ୍ୟରେ ଦୁଇଟି ସଂଖ୍ୟାର ତୁଳନା କରିବା। ପିଲାମାନଙ୍କୁ ଦୁଇ ଦଳରେ you ଆକୃତିରେ ବସିବା ପାଇଁ କହିବି। ଶିକ୍ଷକ ତାଙ୍କ ମଝିରେ ବସି 1ରୁ 9 ପର୍ଯ୍ୟନ୍ତ ମଧ୍ୟରେ ଥିବା ସଂଖ୍ୟାକୁ ଦେଖାଇବେ। ଦୁଇଟି ସଂଖ୍ୟା ମଧ୍ୟରୁ, ଯେପରିକି 4 ଏବଂ 5, ଏହି ଦୁଇଟି ସଂଖ୍ୟା ମଧ୍ୟରୁ କେଉଁ ସଂଖ୍ୟାଟି କମ୍ ଓ ବେଶୀ ସେମାନେ କହିବେ। ତ ତାଙ୍କ ସହିତ ବସ୍ତୁ ମାଧ୍ୟମରେ ବି ଆଲୋଚନା କରିବି, ଚାରୋଟି ଇଏ ପାଞ୍ଚଟି, ତ କେଉଁଟା ବେଶୀ ଅଛି, କେଉଁଟା କମ୍ ଅଛି। ତ ତାଙ୍କ ସହିତ ଆଲୋଚନା କରିକି ତାଙ୍କୁ ପ୍ରଶ୍ନ ମାଧ୍ୟମରେ ବି ଉତ୍ତର ତାଙ୍କଠୁ ଆଦାୟ କରିବି। ଏହିପରି ଭାବରେ ପ୍ରତ୍ୟେକ ପିଲାକୁ ନେଇକି କାର୍ଯ୍ୟଟି କରିବି। କାର୍ଯ୍ୟଟି କରିସାରିଲା ପରେ ତାଙ୍କର ଯେଉଁ ଅଛି କାର୍ଯ୍ୟ ପୁସ୍ତିକା କରିବା ପାଇଁ କହିବି ଏବଂ ଶିକ୍ଷକ ମଧ୍ୟ ତାଙ୍କୁ ସାହାଯ୍ୟ କରିବେ। ଏଥିରେ ତାଙ୍କ TLM ନେଇଛି ବିଭିନ୍ନ ବସ୍ତୁ ଏବଂ ସଂଖ୍ୟା କାର୍ଡ଼। ପ୍ରଥମ ଶ୍ରେଣୀ ବିଦ୍ୟା ପ୍ରବେଶ, ବିଷୟ ବର୍ଷା। ୟେଲୋ କୋଡ଼୍ ନେଇଛି IL3.2.1। Competitive ନେଇଛି ଜ୍ଞାନଗତ କୌଶଳ। ପିଲାମାନଙ୍କୁ ବିଭିନ୍ନ ବସ୍ତୁ ପ୍ରଦାନ କରିଛି ଏବଂ ସୂଚନା ଦେଇଛି ଯେ ଦିଆଯାଇଥିବା ବସ୍ତୁମାନଙ୍କ ମଧ୍ୟରୁ ବଡ଼ ବସ୍ତୁକୁ ଅଲଗା ଏବଂ ସାନ ଦେଖାଯାଉଥିବା ବସ୍ତୁକୁ ଅଲଗା ରଖିବେ। ଏହିପରି ଭାବରେ ବସ୍ତୁକୁ ସେମାନେ ବଡ଼ ବସ୍ତୁକୁ ଅଲଗା, ସାନ ବସ୍ତୁକୁ ଅଲଗା ଭାବରେ ରଖିବେ। ପ୍ରତ୍ୟେକ ପିଲା କାର୍ଯ୍ୟଟି କରିବେ। ଏହି କାର୍ଯ୍ୟଟି କରିସାରିଲା ପରେ ତାଙ୍କ ଯେଉଁ କାର୍ଯ୍ୟ ପୁସ୍ତିକା ଅଛି କରିବା ପାଇଁ ସୂଚନା ଦେବି। ଏଥିରେ ତାଙ୍କର ମୁଁ TLM ନେଇଛି ବିଭିନ୍ନ ବସ୍ତୁ, ଯେପରି ପଥର, ଗୋଡ଼ି, ଇଟା, ଚକ୍, ଡଷ୍ଟର, ମାଟି ଗଲି। ଦ୍ୱିତୀୟ ଶ୍ରେଣୀ ଗଣିତ ପାଠ 5, ବିଷୟ ହେଉଛି ସାନ ବଡ଼ ଚିହ୍ନଟ। ୟେଲୋ କୋଡ଼୍ ନେଇଛି ILM5.13। Competitive ନେଇଛି ସଂଖ୍ୟା ଓ ସଂଖ୍ୟା ପ୍ରକ୍ରିୟା। ଚାରି ପାଞ୍ଚଟି ପିଲାକୁ ନେଇ ଦଳ ଗଠନ କରିଛି। ଶିକ୍ଷକଙ୍କ ସୂଚନା ଅନୁସାରେ ସମାନ ପ୍ରକାର ଜିନିଷକୁ ପ୍ରତ୍ୟେକ ଦଳରେ ପିଲାମାନେ ଏକାଠି ସଜାଇ ରଖିବେ। ଯେଉଁ ସମାନ ଦେଖାଯାଉଥିବ ତାକୁ ଗୋଟେ ଜାଗାରେ ରଖିବେ। ସେହି ସମାନ ପ୍ରକାର ଜିନିଷକୁ ପ୍ରତ୍ୟେକ ଦଳ ବଡ଼ରୁ ସାନ କ୍ରମରେ ସଜାଇ ରଖିବେ। ତ ସେଥିରେ ଯେଉଁ ସମାନ ବସ୍ତୁ ଥିବ, ସବୁ ପିଲା ତ ପ୍ରଥମେ ଦଳରେ ସେମାନେ ଜିନିଷ ବାହାରୁ ବସ୍ତୁ ସବୁ ନେଇକି ଆସିଛନ୍ତି, ସଂଗ୍ରହ କରିକି ଆଣିଛନ୍ତି। ଯେଉଁ ସମାନ ପ୍ରକାର ସବୁ ସଂଗ୍ରହ କରିଛନ୍ତି ତାକୁ ଅଲଗା ରଖିବେ। ରଖିସାରିଲା ପରେ ସେ ସମାନ ପ୍ରକାର ଜିନିଷକୁ ସେ ବଡ଼ ସାନ ଥିବ ନା, ତ ବଡ଼ରୁ ସାନ କ୍ରମରେ ସଜାଇକି ରଖିବେ। ଏହିପରି ପ୍ରତ୍ୟେକ ଦଳର ପିଲାମାନେ କାର୍ଯ୍ୟଟି କରି ଦେଖାଇବେ। ଏହିପରି କାର୍ଯ୍ୟଟି କରିସାରିଲା ପରେ ତାଙ୍କର ଯେଉଁ ଅଛି FLN କାର୍ଯ୍ୟ ପୁସ୍ତିକା କରିବା ପାଇଁ କହିବି। ଏଥିରେ ତାଙ୍କୁ TLM ନେଇଛି ବିଭିନ୍ନ ବସ୍ତୁ, ଯେପରି ଚାରୋଟି ବିଭିନ୍ନ ପ୍ରକାରର ବଲ୍, ବିଭିନ୍ନ ପ୍ରକାରର ଚକ୍, କାଠି, ବୋତାମ, ଏପରି ବିଭିନ୍ନ ବସ୍ତୁ ମଧ୍ୟ ନେଇଛି। ଦ୍ୱିତୀୟ ଶ୍ରେଣୀର ଭାଷା ପାଠ 6, ବିଷୟ ହେଉଛି ହାତୀ ମାନିଲା ଏଣ୍ଡୁଅ କଥା। ୟେଲୋ କୋଡ଼୍ ନେଇଛି ECL5.5। Competitive ନେଇଛି ଲିଖନ। ଶିକ୍ଷକ ପ୍ରତି ପିଲାକୁ 10ଟି ଢଣ୍ଡ ଏବଂ ଢଣ୍ଡ ଯୁକ୍ତାକ୍ଷର ଥିବା ଶବ୍ଦ କାର୍ଡ଼, ଯେପରିକି ଗେଣ୍ଡା, ମେଣ୍ଢା, ଗେଣ୍ଡୁ, କଣ୍ଢେଇ, ଷଣ୍ଢ, ଏପରି ଯେଉଁ ଶବ୍ଦ ଆପଣ ଶବ୍ଦ କାର୍ଡ଼ ଲେଖିକି ଆଣିଥିବେ, ପିଲାମାନଙ୍କୁ ଯୁକ୍ତାକ୍ଷର ଶବ୍ଦ ତାଙ୍କୁ ଦେବେ। ସେମାନେ ଜଣେ ଜଣେ ପିଲା ଶବ୍ଦ ଗୁଡ଼ିକୁ ପଢ଼ିବେ। ଯେଉଁ ପିଲାଟି ଠିକ୍ସେ ପଢ଼ିପାରୁନଥିବ ତାକୁ ଆମେ ସାହାଯ୍ୟ କରିବେ ଏବଂ ପଢ଼ି ସାରିଲା ପରେ ତାହା ନିଜ ଖାତାରେ ଲେଖି ଦେଖାଇବେ। ପ୍ରତ୍ୟେକ ପିଲା କାର୍ଯ୍ୟଟି କରିବେ। ଏହିପରି ଭାବରେ କାର୍ଯ୍ୟଟି କରିସାରିଲା ପରେ ତାଙ୍କ ଯେଉଁ FLN କାର୍ଯ୍ୟ ପୁସ୍ତିକା ଅଛି କରିବା ପାଇଁ ସୂଚନା ଦିଆଯିବ। ଏଥିରେ ତାଙ୍କ ମୁଁ TLN ନେଇଛି ଯୁକ୍ତାକ୍ଷର ଚିତ୍ର କାର୍ଡ଼ ଏବଂ ଶବ୍ଦ କାର୍ଡ଼। ତୃତୀୟ ଶ୍ରେଣୀ ଗଣିତ ପାଠ 6, ବିଷୟ ହେଉଛି ଯୋଡ଼ ବେଜୋଡ଼ ସଂଖ୍ୟା ଚିହ୍ନଟ। ୟେଲୋ କୋଡ଼୍ ନେଇଛି IL6.5। Competitive ନେଇଛି ଜ୍ଞାନଗତ କୌଶଳ। ଦୁଇ ଦଳର ଶିକ୍ଷାର୍ଥୀଙ୍କୁ ସଂଖ୍ୟା କାର୍ଡ଼ ପ୍ରଦାନ କରିଛି ଏବଂ ତାଙ୍କୁ ସୂଚନା ଦେଇଛି ଯେ ଯେଉଁ ସଂଖ୍ୟା କାର୍ଡ଼ ପାଇଛନ୍ତି ସେଥିରେ ଯୁଗ୍ମ ଗୁଡ଼ିକୁ ବର୍ଗାକାର ଚିତ୍ର ଭିତରେ ରଖିବେ ଏବଂ ଅଯୁଗ୍ମ ସଂଖ୍ୟା ଗୁଡ଼ିକୁ ତ୍ରିଭୁଜାକାର ଭିତରେ ଲେଖି ରଖିବେ। ଏହିପରି ପ୍ରତ୍ୟେକ ପିଲାଙ୍କୁ ସୂଚନା ଦିଆହେଇଛି, ତ କାର୍ଯ୍ୟଟି କରିବେ। ପ୍ରତ୍ୟେକ ପିଲା କାର୍ଯ୍ୟଟି କରିସାରିଲା ପରେ ତାଙ୍କର ଯେଉଁ FLN କାର୍ଯ୍ୟ ପୁସ୍ତିକା ଅଛି, କରିବା ପାଇଁ ସୂଚନା ଦେବି। ଏଥିରେ ତାଙ୍କ TLM ନେଇଛି GK କିସ୍ରେ ଥିବା ସଂଖ୍ୟାମାଳି ଏବଂ ସଂଖ୍ୟା କାର୍ଡ଼। ତୃତୀୟ ଶ୍ରେଣୀ ସେ ଭାଷା, ବିଷୟ ହେଉଛି କହିବା ଆଗରୁ କରିବା। ୟେଲୋ କର୍ଡ଼ ନେଇଛି ECL 6.9, competitive ନେଇଛି ଲିଖନ। ଶିକ୍ଷକ ପାଠ୍ୟପୁସ୍ତକରେ ଥିବା ପ୍ରଶ୍ନଗୁଡ଼ିକ ପିଲାମାନଙ୍କ ମଧ୍ୟରେ ଆଲୋଚନା କରିବେ ଏବଂ ଉତ୍ତରଗୁଡ଼ିକୁ ନିଜ ଖାତାରେ ଲେଖିବା ପାଇଁ ସୂଚନା ଦେବି। ଯେଉଁ ପାଠ୍ୟପୁସ୍ତକ ଅଛି, ତାର ପ୍ରଶ୍ନଗୁଡ଼ିକ ପିଲାମାନଙ୍କ ସହିତ ଆଲୋଚନା କରିସାରିଲା ପରେ ତାଙ୍କୁ ଉତ୍ତର ଲେଖିବା ପାଇଁ ସୂଚନା ଦିଆଯିବ। ଏହି କାର୍ଯ୍ୟଟି କରିସାରିଲା ପରେ ତାଙ୍କ ଯେଉଁ FLN କାର୍ଯ୍ୟ ପୁସ୍ତିକା ଅଛି, କାର୍ଯ୍ୟ ପୁସ୍ତିକା କରି ଦେଖାଇବେ। ଏଥିରେ ତାଙ୍କ TLM ନେଇଛି ପାଠ୍ୟପୁସ୍ତକ ଏବଂ ପ୍ରଶ୍ନପତ୍ର। ଧନ୍ୟବାଦ।